ଅହମ୍ମଦାବାଦରେ ଖେଳା ଯିବାକୁ ଥିବା ଚ୍ୟାଲେଞ୍ଜିଂ କପ୍ରେ ପୁଣି ଚମକିଛନ୍ତି ଓଡ଼ିଆ ପୁଅ। ଅଣ୍ଡର 19 ବାମହାତି ସ୍ପିନର ଭାବରେ ମନୋନୀତ ହୋଇଛନ୍ତି ସୁଶୀଲ କୁମାର ବାରିକ। ଆମ ସହ ଆଜି ଅଛନ୍ତି ସୁଶୀଲ, ତାଙ୍କର ପଚାରି ବୁଝିବା। ଆପଣ ତ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା, ଥ୍ୟାଙ୍କ ୟୁ। ଆପଣ କେମିତି ଲକ୍ଷ୍ୟ ରଖିଛନ୍ତି, କ'ଣ ଦେଖୁଛନ୍ତି, ଆପଣ ସିଲେକ୍ଟ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍କୁ ଧନ୍ୟବାଦ ଜଣାଇବି ଯେ ମୋତେ ଚାନ୍ସ ଦେଇଥିଲେ ଷ୍ଟେଟ୍ ଟିମ୍ରେ, ତ ସେଇଠି ମୁଁ ପରଫର୍ମ କରିକି ଏ ଚ୍ୟାଲେଞ୍ଜର ଟ୍ରଫି ପାଇଲି, ତ ବହୁତ ଖୁସି ଲାଗୁଛି। ସମସ୍ତେ ବି ବହୁତ ଖୁସି ଅଛନ୍ତି, କ୍ଲବ୍ ହଉ ଫ୍ୟାମିଲି ମେମ୍ବର୍ସ ହଉ ସମସ୍ତେ ଖୁସି ଅଛନ୍ତି। ଆପଣ ଖେଳ ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା, କେଉଁଠୁ ଆପଣ ଖେଳ ଆରମ୍ଭ କରିଥିଲେ? ଖେଳ ତ ଆରମ୍ଭ ହୋଇଥିଲା ଛୁଆବେଳୁ, ମୁଁ କ୍ରିକେଟ୍ ପ୍ରତି ଇଏ ଥିଲି, ତା'ପରେ ସେଇଠୁ କ୍ଲବ୍ ମାନେ ଭାଇ ବହୁତ ଚାହୁଁଥିଲା କି ମୁଁ କ୍ରିକେଟ୍ ଖେଳେ, ଭଲ କ୍ଲବ୍ରେ ଖେଳେ, ତ ସିଏ ଆଣିକି କ୍ଲବ୍ରେ ଆଡ଼ମିସନ୍ କରାଇଥିଲେ ଆଉ ସେଇଠୁ ଖେଳ ଆରମ୍ଭ ହୋଇଥିଲା ମୋର। କେଉଁ କ୍ଲବ୍ରେ ଆପଣ? ଫାର୍ଷ୍ଟ ତ ମୁଁ ଟାଉନ୍ କ୍ଲବ୍ରେ ଖେଳୁଥିଲି। ଏବେ କେଉଁ କ୍ଲବ୍ରେ ଆପଣ? ଏବେ ସହି ସ୍ପୋର୍ଟିଂରେ ଖେଳୁଛି। ଆଜ୍ଞା, ଆପଣ କାହାକୁ ନିଜ ଗୁରୁ ବୋଲି ଭାବୁଛନ୍ତି ବା କାହାକୁ ଦେଖି ଆପଣ କ୍ରିକେଟ୍ ଆରମ୍ଭ କରିଥିଲେ ବୋଲି ଭାବୁଛନ୍ତି? ରବୀନ୍ଦ୍ର ଜାଡେଜା, ତାଙ୍କୁ ଦେଖିକି ମାନେ ଖେଳ ଷ୍ଟାର୍ଟ କରିଥିଲି, ମାନେ ଲାଗିଲା କି ସିଏ ବି ବଡ଼, ସିଏ ବି ସେତେବେଳେ ଖେଳୁଥିଲେ, ଭଲ ବୋଲିଂ କରୁଥିଲେ, ବ୍ୟାଟିଂ କରୁଥିଲେ ଆଜ୍ ଅଲରାଉଣ୍ଡର, ତାଙ୍କୁ ଦେଖିକି ବହୁତ ଇନ୍ସପାୟାର୍ ହେଇଛି ଆଉ ମୁଁ ବି ଚାହୁଁଛି କି ତାଙ୍କ ଭଳି ବନିବି। ତାଙ୍କର କ'ଣ ଦେଖି ଆପଣଙ୍କୁ ଏତେ ଖୁସି ଲାଗିଥିଲା ବା ଆପଣ ତାଙ୍କୁ ଦେଖି ଅନୁପ୍ରାଣିତ ହୋଇଥିଲେ? ତାଙ୍କ ଫିଲ୍ଡିଂ ମାନେ ସେ ଫିଲ୍ଡରେ ଏତେ ମାନେ ରହିଯାଆନ୍ତି ଫିଲ୍ଡ ମଝିରେ, ତ ତାଙ୍କ ହାତରୁ ଗୋଟେ ଫିଲ୍ଡ ମିସ୍ ହେବା ବହୁତ କଷ୍ଟ, ତ ତାଙ୍କ ସେଇଟା ଭଲ ଲାଗେ। ଆଉ ବୋଲିଂ ବହୁତ ବଢ଼ିଆ କରନ୍ତି। ସିନିୟରମାନଙ୍କ ସହିତ ଆମେ ଖେଳୁଥିଲୁ ଆଉ ଜୁନିୟରମାନେ ଓନ୍ଲି 4 ଜଣ ଖେଳୁଥିଲୁ, 7 ଜଣ ସିନିୟର ଆଉ 4 ଜଣ ଜୁନିୟର, ତ ସେଇଠି ସିନିୟରମାନଙ୍କ ସହିତ ମିଶିକି ଆମକୁ ଭଲ ଲାଗିଲା କି ସେମାନେ ଆମକୁ ବୁଝାଇଲେ କି ଏଇଟା କଲେ ଠିକ୍ ହେବ, ଆଗକୁ ଗଲେ ଏଇ ଲେବୁଲ୍ରେ ଏଇସବୁ ଜିନିଷ ଦରକାର, ତ ସେ ଆମକୁ କହିଲେ ବୁଝାଇଲେ ଭାଇ ଭଳିଆ ପୁରା ବୁଝାଉଥିଲେ କହୁଥିଲେ, ତ ସେଇଠି ଆମକୁ ଭଲ ଲାଗିଲା। ଆଉ ପରଫର୍ମ କଲା ପରେ ବି ଆମେ ଯେଉଁ ଅଣ୍ଡର 19 ଷ୍ଟେଟ୍ ପାଇଲୁ, ତା'ପରେ ସେଇଠି ବି ଖୁସି ଲାଗିଲା ବହୁତ। ଆପଣଙ୍କ ପରିବାର କିଏ ସପୋର୍ଟ କରନ୍ତି କ୍ରିକେଟ୍ ଖେଳିବା ପାଇଁ? ଭାଇ, ବାପା, ଦାଦା ସମସ୍ତେ ଇଏ କରନ୍ତି। ଆଜ୍ଞା, ଆପଣଙ୍କ ନିଜ ଗୁରୁ ଘରେ କାହାକୁ ମାନୁଛନ୍ତି ବା ଆପଣଙ୍କୁ କିଏ କ୍ରିକେଟ୍ ଶିଖେଇଛି ବା କାହା ଅଣ୍ଡରରେ ଆପଣ କ୍ରିକେଟ୍ ଶିଖି ଆପଣ ଏତେ ବଡ଼ ଆଚିଭମେଣ୍ଟ ପାଇଛନ୍ତି? ତ ରଶ୍ମି ରଞ୍ଜନ ପରିଡ଼ା ସାର୍ ବହୁତ ହେଲ୍ପ କରିଛନ୍ତି ମାନେ ସ୍କିଲ୍ ଉପରେ, ଆଉ ସୌରଭ ସେଗଲ ସାର୍, ସାର୍ ଆସିକି ବହୁତ ମାନେ ଟିପ୍ସ ଦେଇଛନ୍ତି, ଏଇ ଜିନିଷଟା ଭୁଲ, ଏଇ ଜିନିଷ କରେକ୍ସନ୍ କରାଇଛନ୍ତି, ତାଙ୍କୁ ସେ ତାଙ୍କ ଯୋଗୁଁ ଆଜି ଏ ଲେବୁଲ୍ରେ ଅଛି। ଆପଣଙ୍କ ଘର ଏ ଭୁବନେଶ୍ୱର ନା ଆପଣ କେଉଁଠୁ ଥିଲେ ବା ଏଠି ଆସିକି ଆପଣ କ୍ରିକେଟ୍ ଶିଖିଲେ? ଘର ତମାଣ୍ଡ କାଶୀପୁର, ସେଇଠି ମୁଁ ରହେ, ନିଜ ଘର ସେଇଠି ଆମର, ଆଉ ସେଇଠୁ ରେଗୁଲାର ଆସେ ଏଇଠି ପ୍ରାକ୍ଟିସ୍ କରିବା ପାଇଁ। ସେଠୁ ସବୁଦିନ ଆସନ୍ତୁ ଏଠି ପ୍ରାକ୍ଟିସ୍ କରିବା ପାଇଁ ସବୁଦିନ? ତେବେ ଏବେ ଆପଣଙ୍କ ଘରେ କେମିତି ମାହୋଲ ରହିଛି, ଆପଣ ଏତେ ବଡ଼ ଆଚିଭମେଣ୍ଟ ପାଇଛନ୍ତି, ଆପଣ ତ ଖୁସି ଅଛନ୍ତି, ଆପଣଙ୍କ ଘରେ ଆପଣ ସାଙ୍ଗସାଥିମାନେ ଆପଣ କେମିତି ଖୁସି ବ୍ୟକ୍ତ କରୁଛନ୍ତି? ସମସ୍ତେ ତ ଅବଭିଅସ୍ଲି ଖୁସି ରହିବେ, ସାଙ୍ଗମାନେ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଖୁସି, ଆଉ ଘର ଲୋକ ବି ବହୁତ ଖୁସି, ସମସ୍ତେ ଅବଭିଅସ୍ଲି ଖୁସି, ସାର୍ମାନେ ବି ବହୁତ ଖୁସି ଯେ ଗୋଟେ ଆଚିଭମେଣ୍ଟ ହେଲା, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସମସ୍ତେ ଷ୍ଟାଫ୍ମାନେ ସବୁ ଖୁସି। ତେବେ ତ ଏବେ କୋଭିଡ଼ ସମୟ ଚାଲିଛି, ଆଗକୁ ମଧ୍ୟ ଆପଣ ଯେଉଁ ଯିବେ ଶୁଣିବାକୁ ମୁଁ ସେଠି ବାୟୁ ବୋଲି ଆପଣ ରହିବାକୁ ପଡ଼ିବ, ତେବେ ଆପଣ କୋଭିଡ଼ ସମୟରେ କେମିତି ଆପଣ ନିଜକୁ ଅଭ୍ୟାସ କରିଥିଲେ ବା ଆପଣ କେମିତି ନିଜକୁ ପ୍ରିପେୟାରେସନ୍ କରିଥିଲେ ନା କିଛି ସେମିତି ନଥିଲା? କୋଭିଡ଼ ସମୟରେ ତ ବାହାରକୁ ବାହାରି ହେଇନଥିଲା, ତ ଘର ପାଖରେ ବି ଆପଣ କିଛି କରିପାରିବେ ନା, ଫିଲ୍ଡ ଅଛି ଘର ପାଖରେ, ଗୋଟେ ବଡ଼ ଫିଲ୍ଡ ଥିଲା, ତ ସେଇଠି ଯାଇ ଫିଟନେସ୍ ବଗେରା ହଉ, ଟାର୍ଗେଟ୍ ବୋଲିଂ ହଉ, ତ ଆରାମସେ କରିହେଇଯାଉଥିଲା ସେଇଠି, ତ ସବୁ ସେଇଠି ବି ପ୍ରାକ୍ଟିସ୍ କରାହେଉଥିଲା, କୋଭିଡ଼ ଟାଇମ୍ରେ କ୍ଲବ୍ ବନ୍ଦ ଥିଲା, ତ ସେଇଠି ମୁଁ ପ୍ରାକ୍ଟିସ୍ କରୁଥିଲି। ତେବେ କାଲି ଅଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଆପଣ ଆଶା କରୁଛନ୍ତି କିଏ ଜିତିବ? ଇଣ୍ଡିଆ ଅବଭିଅସ୍ଲି ଜିତିବ, କାରଣ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଜିତୁ, ଆମ ସପୋର୍ଟ ତ ଇଣ୍ଡିଆକୁ ରହିଲା ଆଉ ରହିଛି ବି ସବୁବେଳ ପାଇଁ, ଆଉ ଇଣ୍ଡିଆ ଜିତିବ ଅବଭିଅସ୍ଲି। ତେବେ ବହୁତ ପ୍ରତିକ୍ରିୟା ପରେ T20 ୱାର୍ଲଡ଼କପ୍ ଆରମ୍ଭ ହେଇଯାଉଛି, IPL ଏବେ ସରିଲା, ତା'ପରେ ପରେ T20 ୱାର୍ଲଡ଼କପ୍, ତେବେ ଆପଣ ଦେଖୁଛନ୍ତି କେମିତି ଆମର ଭାରତ ସ୍ଥାନ କେଉଁଠି ରହିବ ନା କେମିତି ସ୍ଥିତି ରହିଛି ବା ତା'ର ସେ ଶେଷ କେଉଁଠି କରିବ? ତ ଶେଷ ତ ଚାମ୍ପିଅନ୍ ହେବ, ଇଣ୍ଡିଆ ଯେମିତି ହେବ ଏ ବର୍ଷ ଚାମ୍ପିଅନ୍ ହେବ, ଟିମ୍ ବହୁତ ବଢ଼ିଆ ଅଛି ଆମ ଇଣ୍ଡିଆ ଟିମ୍, ଆଉ ପିଲା ବହୁତ ବଢ଼ିଆ ଅଛନ୍ତି, ବିରାଟ କୋହଲି ସାର୍, ରୋହିତ ଶର୍ମା ସାର୍ ସମସ୍ତେ ଅଛନ୍ତି, ଆଉ ଭଲ ଖେଳିବେ ଅବଶ୍ୟ ଆଉ ଜିତିବେ ଚାମ୍ପିଅନ୍ ହେବେ। ତେବେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଏବେ ତା'ପରେ ଅଣ୍ଡର 19 କ୍ଲବ୍ ପାଇଁ ସିଲେକ୍ଟ ହେଲେ, ତେବେ ଆପଣଙ୍କ ଲକ୍ଷ୍ୟ ଆଗକୁ କ'ଣ ରହିଛି? ଆଗକୁ ଲକ୍ଷ୍ୟ ରହିଛି ଭାରତୀୟ ଟିମ୍ରେ ପାଇବା ପାଇଁ, ଭାରତୀୟ ଟିମ୍ ପଟୁ ଖେଳିବା ପାଇଁ କେମିତି ଇଣ୍ଡିଆ ଟିମ୍। ଭାରତୀୟ ଟିମ୍ରେ ତ ଏବେ ପ୍ରାୟତଃ ଖୋଜୁଛନ୍ତି ଅଲରାଉଣ୍ଡର ଖୋଜୁଛନ୍ତି, କେବଳ ବୋଲର କଲେ ବା ସେଥିରେ କଲେ କୌଣସି ପ୍ରଭାବ ମିଳୁନାହିଁ, ତେବେ ଅଲରାଉଣ୍ଡରରେ ଭାରତ ଟିମ୍ ଖୋଜୁଛି, ତେବେ ଆପଣ ନିଜକୁ ଅଲରାଉଣ୍ଡର ବୋଲି ଭାବୁଛନ୍ତି? ମୁଁ ଅଲରାଉଣ୍ଡର ହିଁ ଯୋଗୁଁ ମୁଁ ପାଇଛି ଚ୍ୟାଲେଞ୍ଜର ଟ୍ରଫି। ଆପଣ ଅଲରାଉଣ୍ଡର ଯୋଗୁଁ ପାଇଛନ୍ତି, ତେବେ ଆଗକୁ ଓଡ଼ିଶା ସୁଶାନ୍ତଙ୍କ ଭଳି ଆଗକୁ ଆହୁରି ପ୍ଲେୟାର ମଧ୍ୟ ଗଢ଼ି ଉଠୁ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦେବେନ୍ଦ୍ର ସହିତ ଅଭିନୟ ଆତ୍ୟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।